ବିକାଶ ଦେଖୁଛନ୍ତି ସାନ ଶିଖରପୁର ଗାଁ। ଆମେ କିଛି ଦିନ ତଳେ ଗୋଟିଏ ଖବର ଚର୍ଚ୍ଚାକୁ ଆଣିଥିଲୁ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗାଁ ରହିଥିଲା ଯିଏକି ସାନ ଶିଖରପୁର, ସେଇ ଗାଁର ବିକାଶର ସମ୍ପୂର୍ଣ୍ଣ ନଗ୍ନ ଚିତ୍ର ଦେଖାଇଥିଲୁ। ନା ରାସ୍ତା ଥିଲା, ନା ପାନୀୟ ଜଳ ସମସ୍ୟା, ଏସବୁ ସମସ୍ୟା ଭିତରେ ସେମାନେ ଗମନାଗମନ ପାଇଁ ବା ଆବାସ ଯୋଜନା କଥା କହିବା ପ୍ରତ୍ୟେକଟି ସମସ୍ୟା ଭରପୁର ରହିଥିଲା। ଏହା ଜିଲ୍ଲା ପ୍ରଶାସନ ବା ସରକାରଙ୍କ ନିକଟରେ ଆମେ ଉପସ୍ଥାପିତ କରିଥିଲୁ। ତା ପରବର୍ତ୍ତୀ ସମୟରେ ଅର୍ଥାତ୍ କିଛି ଦିନ ଭିତରେ ସେଇ ଗାଁକୁ ବର୍ତ୍ତମାନ ପାନୀୟ ଜଳର ଅସୁବିଧା ଦୂରୀକରଣ ହୋଇଛି। କାହିଁକି ନା ଯେଉଁଭଳି ଭାବରେ ପୂର୍ବରୁ ସେମାନେ ପୋଖରୀରୁ ଯେଉଁ ପାଣିକୁ ସେମାନେ ଶୌଚ ବ୍ୟବହାର କରୁଥିଲେ ବା ସେମାନେ ସେଠାରେ ଗାଧୋଉଥିଲେ, ସେଇ ବର୍ତ୍ତମାନ ସେଠି ନଳକୂପ ପାଣି ମଧ୍ୟ ପିଉଛନ୍ତି। ଆଉ ଯେଉଁଭଳି ଭାବରେ ସେମାନଙ୍କର ଆଲୋକୀକରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେମିତିକି ସେମାନଙ୍କୁ ସୌର ଲାଇଟ୍ ମଧ୍ୟ ଲଗାଯିବ ଯେ ଯେଉଁଭଳି ଭାବରେ ସେମାନେ ଆଲୋକୀକରଣ ରହିପାରିବେ। ବା କ'ଣ କହିବେ, ପୂର୍ବରୁ କେତେ ସମସ୍ୟା ଭୋଗୁଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ବର୍ତ୍ତମାନ ଏବେ କ'ଣ କ'ଣ ସୁବିଧା ହେଇଛି? ଏବେ ଆଉ ଆଜ୍ଞା ନଳକୂଅ ଟିକେ ଦେଲେ, ବନ୍ଧରୁ ତ ଗାଧୋଉଥିଲୁ, ବନ୍ଧରୁ ଖାଉଥିଲୁ ପାଣି, 3 ବର୍ଷ ହେଲା ଆଇକିରି ତ ଅନ୍ଧାରରେ ଥିଲୁ। ଏବେ ତ ଖମ୍ବ ଦେଇଛନ୍ତି, ଆଲୋ ଦେ ବୋଲିକିରି ବୋଲୁଛନ୍ତି। ଆଉ ଏତିକି ଧନ୍ୟବାଦ ତାଙ୍କ ତିକି, ଆଙ୍କେ ପିଲାମାନେ ଆଇକିରି ସମାଚାର କଲାଗୁରୁ ଯାଇକିରି ଏତିକି ଆମେ ପାଇଲୁ। ଆଉ ନ ଆସିଲେ ହେଲେ ଆଉ କିଛି ପାଉଥିନୁ କି କିଛି ଜାଣିଥିନୁ। କିଏ ଆସିଥିଲେ? କାମରା ପିଲାମାନେ ଆସିଥିଲେ। ଆଚ୍ଛା, କ'ଣ ମା କ'ଣ କହିବେ, ଏବେ ପାଣି ଏବେ ଯେତେବେଳେ ପାଣି ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିଲା, ପାନୀୟ ଜଳ ସମସ୍ୟା ମଧ୍ୟ ଉଠୁଥିଲା, ଏବେ ନଳକୂପରୁ ପାଣି ପିଉଛନ୍ତି, ଗାଁରେ ଲାଇଟ୍ ଲାଗିବ, କେମିତି ଦେଖୁଛନ୍ତି? ଆମର ସିଆଡ଼େ ତ ଅନ୍ଧାର ହେଇକିରି ଆମେ ଅନ୍ଧାରରେ ଅଛୁ, ଆଉ ଲାଇଟ୍ ଟିକେ ଦେଲେ ଯେ କାନି ଦେଲେ ଆମର ସେ କାନି ଆମେ ଅନ୍ଧାର। ଆପଣଙ୍କର ସେପଟଟା ଲାଇଟ୍ ହବ? ଆଉ ଏବେ ପାଣି ପୋଖରୀ ପାଣି ପିଉଥିଲୁ, ଏବେ ନଳ ଟିକେ ଦେଲେ ନଳ ପାଣି ଟିକେ ଖାଉଛୁ ଏବେ। ନିଶ୍ଚିତ ଭାବେ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ ଯେ ଯେଉଁଭଳି ଭାବରେ ଆମେ ସେ ଗାଁରେ ବର୍ତ୍ତମାନ ସେଇ ଗ୍ରାଉଣ୍ଡ ଜିରିରେ ରହିଛୁ, ଯେ ଲୋକମାନଙ୍କର ଆବାସ ଯୋଜନା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅସୁବିଧା ରହିଛି, ଯେ ଯେଉଁଭଳି ଭାବରେ ସରକାରୀ ଆବାସ ଯୋଜନା କେମିତି ପାଇବେ। ମା କ'ଣ କହିବେ, ପୂର୍ବରୁ କେତେ ଅସୁବିଧା ହେଉଥିଲା, ଏବେ କେତେ ସୁବିଧା ହେଉଛି? ଆଜ୍ଞା, ପୂର୍ବରୁ ଅସୁବିଧା ହେଉଥିଲା, ଏବେ ଆଜ୍ଞା ଆଇଲେ ଏତା ଫଟୋ ଫଟୋ ଉଠେଇକି ନେଲେ, ଏବେ ପାଣି ମନ୍ଦେ ଆମର ସହଯୋଗ କରୁଛନ୍ତି। ଯେଉଁଟେ ଗାଧୋଉଥିଲୁ ସେଇଠି ପାଣି ମନ୍ଦେ ପିଉଥିଲୁ, ଏବେକୁ ଆମେ କଳ ପାଣି ମନ୍ଦେ ଦେଲେ ଆଜ୍ଞା ପିଇଲୁ। ଆଉ ଆଚ୍ଛା, ଲାଇଟ୍ ପାଇଁ କ'ଣ କ'ଣ ସୁବିଧା କରିଛନ୍ତି? ଲାଇଟ୍ ପାଇଁ କ'ଣ ସୁବିଧା କରିଛନ୍ତି? ଲାଇଟ୍ ପାଇଁ ଖମ୍ବ ବସେଇ ଦେଇଛନ୍ତି, ଦେଇନାହାନ୍ତି ଆହୁରି। ଆଉ ପାଣି ଡାଗା ଟିକେ ସୁବିଧା ହେଲା ପିଇବା ପାଇଁ। ଆଉ ଯେଉଁ ଆବାସ ଯୋଜନା ରହିଥିଲା, ଯେମିତି ଘର ମିଳିବ, ଯେ ଘର ମିଳିବ, କେବେ ଘର ମିଳିବ କ'ଣ କହିଛନ୍ତି କିଛି? ନିଶ୍ଚିତ ଭାବେ, ଯେମିତିକି ଆମେ ଆଲୋଚନା କରୁଥିଲେ ପୁରା ଗ୍ରାମବାସୀଙ୍କ ସହିତ, ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ସଦସ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା, ଯେମିତିକି ଯେ ଯେଉଁଭଳି ଭାବରେ ପୂର୍ବରୁ ସେମାନେ ପୋଖରୀ ପାଣି ପିଉଥିଲେ, ତା ପରବର୍ତ୍ତୀ ସମୟରେ ଯେମିତିକି ସରକାରୀ ଆବାସ ଯୋଜନା ସେମାନଙ୍କ ନିକଟରେ ପହଞ୍ଚିଛି, ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପାନୀୟ ଜଳର ସମସ୍ୟା ମଧ୍ୟ ଦୂରୀକରଣ ହୋଇଛି। ମା କ'ଣ କହିବେ, ଯେତେବେଳେ ଘରକୁ ଯେତେବେଳେ କରେଣ୍ଟ କଥା କହିବା, ସରକାରୀ ଆବାସ ଯୋଜନା, ସରକାରୀ ଘର ମିଳିଲାଣି? ନାଇଁ ମିଳିନି। ଆଚ୍ଛା, କ'ଣ କହୁଛନ୍ତି, ସରକାରୀ ଘର କେବେ ମିଳିବ କ'ଣ? ନାଇଁ କିଛି କହୁନାହାନ୍ତି। ଏବେ ଖାଲି ଆଇ ଦେଖିରି ଯାଇଛନ୍ତି, ଆଉ କିଛି କହୁନାହାନ୍ତି, ଦେବି ବୋଲି କହୁଛନ୍ତି, କିଛି କହୁନାହାନ୍ତି। ଆଚ୍ଛା, ଆସ୍ତେ ଆସ୍ତେ ସୁବିଧା ହବ ବୋଲି ଆପଣମାନଙ୍କର ଆଶା ଅଛି? ହଁ, ଆଶା ଅଛି ଯେ ଆଶାର କ'ଣ କରିବେ ଭଗବାନଙ୍କୁ ଜଣେ। ତାଙ୍କୁ ନମସ୍କାର, ଏତିକି ଧନ୍ୟବାଦ, ଖାଲି ପାଣି ଟିକେ ଦେଲେ ପାଇବୁ, ତାପରେ ଲାଇଟ୍ ଦେବି ବୋଲି କହିଛନ୍ତି। ଆଚ୍ଛା, ନିଶ୍ଚିତ ଭାବେ ଆମେ ଯେମିତିକି ପ୍ରତିକ୍ରିୟା ଆଣୁଥିଲେ, ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ଗ୍ରାମବାସୀଙ୍କ ବା ଗାଁର ମହିଳାମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯେ ଯେଉଁଭଳି ଭାବରେ ପୂର୍ବରୁ ଯେମିତିକି ପୋଖରୀ ପାଣି ସେମାନେ ପିଉଥିଲେ, ପୋଖରୀ ପାଣିକୁ ସେମାନେ ବ୍ୟବହାର କରୁଥିଲେ, ଆଉ ନାନା ରୋଗ ମଧ୍ୟ ଅସୁବିଧା ସୃଷ୍ଟି ହେଉଥିଲା। ଆଜ୍ଞା, କ'ଣ କହିବେ, ପୂର୍ବରୁ କେତେ ସମସ୍ୟା ହେଉଥିଲା, ବର୍ତ୍ତମାନ କେତେ ସୁବିଧା ହେଲା, ଆଉ ଆଗକୁ କ'ଣ କ'ଣ ସୁବିଧା ଆବଶ୍ୟକତା ରହିଛି? ଆଜ୍ଞା, ଆମେ ସେ ପୋଖରୀ ତ ପାଣି ପିଉଥିଲୁ, ନଳକୂଅ ଆମ ଟିକେ ମିଳିଲେ, ନଳକୂଅରେ ଆପଣଙ୍କୁ ଟିକେ ଧନ୍ୟବାଦ କରିକି ଆମେ କହୁଛୁ। ଆଉ ତା ବାଦେ ଆମେ ଲାଇଟ୍ ସେ ଗୋଟେ ଦେବ ବୋଲି ତାଙ୍କୁ ଗୋଟେ ପୋଲ୍ ଗୋଟେ ବସେଇଛି, ଆଉ ତା ବାଦେ ତାଙ୍କ ଘର ଦେବି ବୋଲିକିରି କହୁଛନ୍ତି, କିଏ କ'ଣ କି ସେ କହିକିରି ଏମିତି ଆଶା ଅଛି ଯେମିତି ସୁବିଧା ମିଳିବ। ହଁ ଆଜ୍ଞା, ଆମର ପୁରା ଆଶା ଅଛି, ଆଜ୍ଞା ଆମେ ଦେବେ ବୋଲିକିରି ଆମର ପୁରା ଆଶା ଅଛି। ରୋଡ଼ ବାଟାଲି ମଧ୍ୟ ଦେବ ବୋଲିକିରି ଆମର ମଧ୍ୟ ବିଶ୍ୱାସ ଅଛି, ଆପଣଙ୍କ ପାଖରେ ମଧ୍ୟ ବିଶ୍ୱାସ ଅଛନ୍ତି।
ଆଉ ତା ବାଦେ ଆଉ ଆଜି ପର୍ଯ୍ୟନ୍ତ ବୋଲିକି ଆଉ ସେ ଖମ୍ବଟ ସିନା ବସିଲେ ଆଉ ଲାଇଟ୍ ଫାଇଟ୍ କିଛି ଆଉ ମିଳି ନାହିଁ ମିଳି ବୋଲି କହୁଛନ୍ତି। କେତେ ଖୁସି ଲାଗୁଛି ଯେ ଖୁସି ଆଜ୍ଞା ଲାଗୁଛି ଆମକୁ ବହୁତ ଖୁସି ଲାଗୁଛି। ଏତିକି ଆମେ ଆପଣମାନଙ୍କ ପାଖରୁ ଆମେ ବୁଝିଲୁ ଶୁଣିଲୁ ଜାଣିଲୁ ଆମକୁ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବେ ଯେମିତିକି ଗାଁର ପ୍ରତ୍ୟେକଟି ସଦସ୍ୟଙ୍କ ମାନ ମଧ୍ୟରେ ଦୀର୍ଘ ଦିନର ଅପେକ୍ଷା ରହିଥିଲା ଯେ କେଉଁଭଳି ଭାବରେ ସେମାନଙ୍କୁ ଟିକିଏ ମୌଳିକ ସୁବିଧା ମିଳିବ ବା ମୌଳିକ ସମସ୍ୟାରୁ ସେମାନେ ଯେଉଁ ବଞ୍ଚିତ ରହିଥିଲେ ତା'ର କେବେ ଯେଉଁଭଳି ଭାବରେ ସରକାର ସେମାନଙ୍କ ଉପରେ କେବେ ଆଖି ପଡ଼ିବ ସରକାରଙ୍କର, ତ ଏ ଦୃଷ୍ଟିରେ ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଖବର ପରିବେଷଣ କରିଥିଲୁ। ତ ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନର ମଧ୍ୟ ଚେତା ପଶିଛି, ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିଛି, ତା ପରବର୍ତ୍ତୀ ସମୟରେ ପାନୀୟ ଜଳର ଦୂରୀକରଣ ପାଇଁ ନଳକୂପ ମଧ୍ୟ ଖନନ କରାଯାଇଛି ଯାହାଦ୍ୱାରା ସେମାନଙ୍କର ପାନୀୟ ଜଳ ଦୂରୀଭୂତ ହୋଇଛି। ଅନ୍ୟପଟେ ଆଲୋକୀକରଣ ପାଇଁ ମଧ୍ୟ ଯେଉଁଭଳି ଭାବରେ ବ୍ୟବସ୍ଥୀକରଣ ହୋଇଛି, ତ ନିଶ୍ଚିତ ଭାବେ ଆଶା କରିବା ଯେଉଁ ଆବାସ ଯୋଜନା ଗାଁର ପ୍ରତ୍ୟେକଟି ଘରକୁ କେମିତି ମିଳିବ ବା ସେମାନଙ୍କର ଗମନାଗମନ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, କେମିତି ସେମାନେ ନିକଟସ୍ଥ ସ୍କୁଲକୁ ଯାଇପାରିବେ, ଏ ସବୁ ଦିଗକୁ ଦେଖିକି ନିଶ୍ଚିତ ଭାବେ ହୁଏତ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ନିଶ୍ଚିତ ଭାବେ ସେମାନଙ୍କର ଆଖି ଦୃଷ୍ଟି ପଡ଼ିବ ଯାହାଦ୍ୱାରା କି ଯେଉଁ ନୂଆ ଶିଖରପୁର ଗାଁ ରହିଛି ସେ ଗାଁ ଉପକୃତ ହେବ ଏବଂ ଯେଉଁଭଳି ଭାବରେ କିଛିଟା ମାତ୍ରାରେ ଏବେ ବିକାଶ ଦେଖିଛନ୍ତି ନୂଆ ଶିଖରପୁର, ଆଗକୁ ମଧ୍ୟ ଯେମିତିକି ବିକାଶର ଧାରା ଜାରି ରଖିବ ଜିଲ୍ଲା ପ୍ରଶାସନ, ଏହା ହିଁ ଗ୍ରାମବାସୀଙ୍କର ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଏହା ଗୋଟେ ଅନୁରୋଧ। ଗଞ୍ଜାମ ଜିଲ୍ଲା ସାନ ଶିଖରପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।